ସମସ୍ତ ଅଭିଭାବକଙ୍କୁ ମୋର ସାଦର ପ୍ରଣାମ। କୁନି କୁନି ଭାଇ ଭଉଣୀଙ୍କୁ ସାହିତ୍ୟ କାଳାଂଶକୁ ସ୍ୱାଗତ। ଭାଇ ଭଉଣୀମାନେ, ଫୁଲ କବିତାଟି ଆବୃତ୍ତି କରିଥିଲି, ନିଶ୍ଚୟ ତୁମମାନଙ୍କର ସବୁ ମନେ ଥିବ। ଏହି ଫୁଲ କବିତାର କବିଙ୍କ ନାମ ମଧ୍ୟ ମନେ ଥିବ, ତଥାପି ମୁଁ ପୁଣି କହିଦେଉଛି। ଫୁଲ କବିତାର କବିଙ୍କ ନାମ ହେଲା ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ଯିଏକି 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ନିଜର ସ୍ୱଳ୍ପ ଜୀବନକାଳ ମଧ୍ୟରେ ଅନେକ ନାଟକ ରଚନା କରିଯାଇଛନ୍ତି। ସେଥିମଧ୍ୟରୁ ବିକ୍ରମବର୍ଷୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୃଷ୍ଟ କରିଛନ୍ତି। ସେହି କବିଙ୍କର ଗୋଟିଏ କବିତା, ଯାହାର ନାମ ହେଲା ଫୁଲ, ସମସ୍ତଙ୍କର ମନେ ଥିବ। ମୁଁ ପୁଣି ଥରେ ଆବୃତ୍ତି କରୁଛି। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ଫୁଲ ନିଜ ବିଷୟରେ ସେ କହୁଛି। କଣ କହୁଛି? ମୋ ବାସ ଗଛରେ ଲଟା ବୁଦାରେ। ଫୁଲ କେଉଁଠି ବାସ କରେ ବା ରହେ ବା ଫୁଟେ? ଗଛରେ ଆଉ ଲଟା ବୁଦାରେ ମଧ୍ୟ ଫୁଲ ଫୁଟିଥାଏ। ଶାଗ ଶିଉଳିରେ ଘାସ ହୁଡ଼ାରେ। ଫୁଲ ନିଜେ କହେ, ମୁଁ ଶାଗ ଶିଉଳିରେ, ଶାଗରେ ମଧ୍ୟ ଫୁଲ ଫୁଟିଥାଏ, ଶିଉଳିରେ ମଧ୍ୟ, ଘାସ ହୁଡ଼ାରେ ମଧ୍ୟ ସେ ଫୁଟି ଶୋଭାବର୍ଦ୍ଧନ କରିଥାଏ। ଶିଉଳି ମାନେ କଣ ଭାଇ ଭଉଣୀ ମାନେ ଦେଖିଥିବ? ଅନବରତ ଯେଉଁଠି ପାଣି ପଡୁଥାଏ, ସେହି ତଳେ ସବୁଜ ରଙ୍ଗର କିଛି ଛୋଟ ଛୋଟ କୁନି କୁନି ଗଛ ଦେଖାଯାଏ ଆଉ ଉଦ୍ଭିଦ। ସେହି ଉଦ୍ଭିଦରେ ତାଠୁ ମଧ୍ୟ କୁନି କୁନି ଫୁଲ ଫୁଟିଥାଏ। ଫୁଲ କହୁଛି, ମୁଁ ପ୍ରତ୍ୟେକ ଗଛରେ ଫୁଟିଥାଏ। ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ଫୁଲ କଣ କହୁଛି? ପର୍ବତ ଉପରେ ମଧ୍ୟ ମୁଁ ଫୁଟିଥାଏ, ଜଳରେ ମଧ୍ୟ ଥାଏ, ସ୍ଥଳରେ ମଧ୍ୟ ଥାଏ। ଆମେ ଜଳରେ ବିଭିନ୍ନ ପ୍ରକାର ଫୁଲ ଦେଖୁ। କେଉଁଠି? ପୋଖରୀ, ଗାଡ଼ିଆ, ଯେଉଁଠି ଜଳାଶୟ, ସେଠି ଆମେ ଫୁଲ ଦେଖୁ। କେଉଁ ଫୁଲ? ଜଳରେ ଆମର ପଦ୍ମ, କଇଁ, ଜଳକୁମ୍ଭୀ ଇତ୍ୟାଦି ଫୁଲ ଫୁଟି ପୋଖରୀର ଶୋଭା ମଧ୍ୟ ବଢ଼ାଇଥାଏ। ସ୍ଥଳ ଭାଗରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଫୁଲ ଫୁଟିଥାଏ। କୋଉ କେଉଁ କେଉଁ ଫୁଲ ଫୁଟୁଛି? ଜୁଇ, ଜାଇ, ହେନା, ଚମ୍ପା, ମାଳତୀ, ଗୋଲାପ, ସେବତୀ, ଡାଲିଆ, ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଫୁଟିଥାଏ। ବନେ ଉପବନେ କୂଳ କନ୍ଦରେ। ବନେ ମାନେ କଣ? ବଣରେ, ବଣରେ ମଧ୍ୟ ଫୁଲ ଥାଏ। ଉପବନ, ଉପବନ ଅର୍ଥ ହେଲା ବଗିଚା। ବଗିଚାରେ ଭାଇ ଭଉଣୀ ମାନେ ଦେଖିଥିବ, ନିଜ ନିଜ ବିଦ୍ୟାଳୟରେ ମଧ୍ୟ ବଗିଚା ଅଛି। ସେ ବଗିଚାରେ ଅନେକ ଫୁଲ ଫୁଟି ବଗିଚାର ଶୋଭାକୁ ମଧ୍ୟ ବଢାଇଥାଏ। ବନେ ଉପବନେ କୂଳ କନ୍ଦରେ। କନ୍ଦର ମାନେ କଣ? କନ୍ଦର ଅର୍ଥ ହେଲା ଗୁମ୍ଫା। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ଫୁଲ କଣ କହୁଛି? ମୋ ବାସ କେବଳ ଗଛରେ ଲଟାରେ ନୁହଁ, ମୁଁ କୁଞ୍ଜରେ ମଧ୍ୟ ଥାଏ। କୁଞ୍ଜର ଅର୍ଥ ହେଲା, କୁଞ୍ଜ ଅର୍ଥ ହେଲା, ଭାଇ ଭଉଣୀ ମାନେ ତୁମେ ଲକ୍ଷ୍ୟ କରିଥିବ, ବଗିଚା ମାନଙ୍କରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜା ଯାଇଥିବା ସ୍ଥାନକୁ କୁଞ୍ଜ କୁହାଯାଏ। ଯେଉଁଠିକି ଛୋଟିଆ ଘର ଭଳି ତାକୁ ସଜା ଯାଇଥାଏ, ତାହାକୁ କଣ କହନ୍ତି? କୁଞ୍ଜ ବୋଲି କହନ୍ତି। ଲତାଳିଆ ଫୁଲ ଗଛ। ଲତାଳିଆ ଅର୍ଥ ହେଲା ଯେଉଁ ଗଛ ଅନ୍ୟର ସାହାରା ନେଇ ବଢିଥାଏ ବା ଅନ୍ୟ ଉପରେ ମାଡ଼ି ମାଡ଼ି ଚାଲିଥାଏ ବା ସେ ନିଜେ ମାଳି ମାଳି ତା ଉପରେ ଯାଇଥାଏ, ତାହାକୁ ଲତା ଗଛ ବୋଲି କହନ୍ତି। ଲତା ଫୁଲ ଗଛରେ ଲତା ଗଛ ଅଛି, ଫଳ ଗଛରେ ମଧ୍ୟ ଲତା ଗଛ ଅଛି। ଫଳରେ କଣ କଣ? କାକୁଡି, ଜହ୍ନି, କଖାରୁ, ପାଣି କଖାରୁ, ପୁଣି ସେଥିରେ କଲରା, ଏସବୁ ଡଙ୍କ ଯାର ବାହାରି ସେ ଅନ୍ୟର ଆଶ୍ରୟ ନେଇ ମାଳିଥାଏ, ସେ ତାହା ହେଲା ଲତା। ଫୁଲରେ ମଧ୍ୟ ଅଛି ମାଳତୀ, ଜୁଇ, ଜାଇ, ଏସବୁ ଇତ୍ୟାଦି ଫୁଲ। ସେମାନେ ମଧ୍ୟ ଅନ୍ୟର ସାହାରା ନେଇ ବଢିଥାନ୍ତି, ତାଙ୍କୁ ଲତା ବୋଲି କହେ। ଫୁଲ କହେ, ମୁଁ ଲତାରେ ମଧ୍ୟ ଫୁଟିଛି। ମୁଁ କେବଳ ଗଛରେ ନୁହଁ, ଲତାରେ ମଧ୍ୟ ମୋର ବାସସ୍ଥାନ। ସଞ୍ଜ ସକାଳରେ ମୁଁ ଫୁଟି ବାସେ। ଫୁଲ କଣ କହୁଛି? ସଞ୍ଜ ଆଉ ସକାଳରେ ମଧ୍ୟ ମୁଁ ଫୁଲ ଫୁଟିକି ବାସୁଛି। କେବଳ ଦିନରେ ନୁହଁ, ରାତିରେ ମଧ୍ୟ ମୁଁ ଫୁଟି ବାସୁଛି। ସନ୍ଧ୍ୟାରେ ମଧ୍ୟ ମୋର ବାସ ଚଉଦିଗକୁ ମୁଁ ମହକାଇ ଦେଉଛି। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଫୁଲ କଣ କହୁଛି? ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଫୁଲର ରୂପ ଅତି ସୁନ୍ଦର, ଅତି ନିର୍ମଳ। ସେ ପତ୍ର ଉପରେ ଅତି ସୁନ୍ଦର ଦେଖାଯାଏ। ଫୁଲଟି ଯେତେବେଳେ ଗଛରେ, ଭାଇ ଭଉଣୀ ମାନେ, ଥାଏ, ସେଇ ସମୟରେ ତାର ଶୋଭା ବହୁତ ବଢିଥାଏ। ଯଦି ଆମେ ତାକୁ ଗଛରୁ ଛିଣ୍ଡେଇ ଦବା, ତାହେଲେ ଫୁଲର ଶୋଭା କମି ଯାଇଥାଏ। ତେଣୁ ସେ ଫୁଲ ନିଜେ କହୁଛି, ପତର ଉପରେ ଦିଶେ ସୁଢଳ। ସୁଢଳ ଅର୍ଥ ହେଲା ଆମର କଣ? ଅତି ସୁନ୍ଦର। ଆମେ ଟିକେ ଆଜି ଶବ୍ଦାର୍ଥ ବିଷୟରେ ଜାଣିଦବା। କଠିନ ଶବ୍ଦ ଏତିକି ମୁଁ କହିଲି। ସେଇ ଚାରୋଟି ପଦ ତୁମେ ସମସ୍ତେ ମୁଖସ୍ଥ କରି ପୁଣି ଆସନ୍ତା କାଳାଂଶରେ ପଚାରିବି, କହିବ। ଫୁଲ କହୁଛି, ଶାଗ ଶିଉଳିରେ, ଘାସ ହୁଡାରେ, ମୁଁ ଥାଏ ପର୍ବତେ, ଜଳସ୍ଥଳରେ। ଉପବନ। ଉପବନର ଅର୍ଥ କଣ, ଭାଇ ଭଉଣୀ ମାନେ? ଉପବନର ଅର୍ଥ ହେଲା ବଗିଚା। କନ୍ଦର ଅର୍ଥ, କନ୍ଦର ଗୁମ୍ଫା। କୁଞ୍ଜ, ଲତାଳିଆ ଫୁଲ ଗଛକୁ କୁଡିଆ ଭଳି ସଜାଯାଇଥିବା ସ୍ଥାନକୁ କୁଞ୍ଜ ବୋଲି କୁହାଯାଏ। ବାସେ। ବାସେ ଅର୍ଥ ହେଲା ବାସ୍ନା ହେବା। ସୁଢଳ, ଅତି ସୁନ୍ଦର। ରୂପ ଅର୍ଥ ତାର କାନ୍ତି, ତାର ସୌନ୍ଦର୍ଯ୍ୟ। ଭାଇ ଭଉଣୀ ମାନେ, ଆମେ ଆଜି ଏତିକି ଜାଣିଥିବା। ପୁଣି ଆସନ୍ତା କାଳାଂଶରେ ତୁମମାନଙ୍କୁ ଅନ୍ୟ ପଦ ଗୁଡ଼ିକ ଗାଇ ବୁଝାଇବି। ଧନ୍ୟବାଦ।